ପୁରୀ କାକପୁର ବ୍ଲକ କୁଡ଼ାଙ୍ଗ ଗାଁରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା ମହିଳାଙ୍କ ମୃତ୍ୟୁ ଘଟଣାରେ ସ୍ୱାମୀ ଠାକୁର କୁସ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି କୋଶାର୍କ ପୁଲିସ୍ କେନ୍ଦୁଝରରୁ ଆସି ଠାକୁର କସ୍କୁ ଏବଂ ତାଙ୍କ ସ୍ତ୍ରୀ ବହୁଦିନରୁ କୋଶାର୍କ ଅଞ୍ଚଳରେ ରହିଆସୁଥିଲେ କିନ୍ତୁ ଉଭୟଙ୍କ ମଧ୍ୟରେ ବାରମ୍ଭାର ଝଗଡ଼ା ଲାଗୁଥିଲା ତେବେ ଗତକାଲି ରାତିରେ ପୁଣି ଉଭୟଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା ଏଥିରେ ଉତ୍କ୍ଷିପ୍ତ ହୋଇ ଠାକୁର ତା'ର ସ୍ତ୍ରୀକୁ ହତ୍ୟା କରିଥିବା ଜଣାପଡ଼ିଛି